ଡକ୍ଟର ବୟନ ଦେଉଛି ଯେ ପୁଅକୁ ମାରିକି ପକାଇ ଦେଇଛି, କିନ୍ତୁ ଏଇ ଯେଉଁ ଆଗ ଏସ୍ପି ଥିଲା ଖୋର୍ଦ୍ଧାରେ, ଯିଏ ଏସ୍ପି ଆଗରେ ଥିଲେ, ସିଏ କିଛି ଇଏ କଲାନି, ସିଏ ବି କାଙ୍ଗାଳ ଦରିଦ୍ରଶଳା, ପଇସା ଖାଇକରି ଏମିତି କଲା, ପଇସା ମାଗୁଥିଲା ସୁଶାନ୍ତ କୁମାର ବେହେରା ପଇସା ମାଗୁଥିଲା, ଇଆଡ଼େ କହୁଛି ପଇସା ନେଇଯା ରହିଯା, ସିଆଡ଼େ କହୁଛି ପଇସା ଦେଲା, କେସ ବୁଝିବି? ଯଦି ପ୍ରକୃତ ଗୋଟେ ମା ମୁହଁର ଆଖିରେ ରକ୍ତ ଧରୁଥିବ, ଯଦି ନ ବୁଝିବ, ଯଦି ଉପର ବେଳା ଥିବ, ସତରେ ସେ ଦିନେ ନା ଦିନେ ଦେଖେଇବ ତାଙ୍କର ବି ସେଟା। ମୁଁ ଟାଙ୍ଗୀରୁ ଆସିଛି, ଖୋର୍ଦ୍ଧା ଟାଙ୍ଗୀ। ମୋ ପୁଅକୁ ବର୍ଷେ ହେଲା ମରଡ଼ କରିଦେଇଛନ୍ତି ଟାଙ୍ଗୀରେ ସାଙ୍ଗସାଥିମାନେ। ମୁଁ ପୋଲିସ ଥାନାରେ ଅଭିଯୋଗ କରିଥିଲି, ତିନି ତିନି ଥର ବି ଏଫଆଇଆର୍ ଦେଇଛି। ମୋତେ ଟାଙ୍ଗୀ ଥାନା ସୁଶାନ୍ତ କୁମାର ବେହେରା କହିଲେ ଯେ କ'ଣ ହେଇଛି, ପଦକ୍ଷେପ ନେବୁ, ଆଉ ମୁଁ ଆରେଷ୍ଟ କରିବି, କିଏ କିଏ କହ। ମୁଁ ନାଁ ବି ଦେଲି, ଏଫଆଇଆର୍ ବି ଦେଲି, କେସ୍ ବି କରିଛନ୍ତି, କିନ୍ତୁ ଆରେଷ୍ଟ ଦୋଷୀକି ଦଣ୍ଡ ଦେଉନାହାନ୍ତି। କହୁଛନ୍ତି ଯେ ନା ଟଙ୍କା ନେଇଯା, ମା ରହିଯା, ତୋର କିଏ ଅଛି, କାହା ପାଇଁ ନଡ଼ୁଛୁ? ମୁଁ ନ୍ୟାୟ ପାଇଁ, ମୁଁ କହିଲି ଯେ ମୁଁ ନ୍ୟାୟ ପାଇଁ ନଡ଼ୁଛି, ମୋର ଟଙ୍କା କ'ଣ ହବ? ମୋର ତ ପୋଷିଲା ବାଳିଲା ପୁଅ ଗଲା, ମୋର ଗୋଟିଏ ବୋଲି ପୁଅ, ପୁଅକୁ ମୁଁ କେତେ ସ୍ୱପ୍ନ ଦେଖିଦେଲି, ପୁଅକୁ ବି 26 ବର୍ଷରେ 20 ବର୍ଷରେ ବାହାଘର ଦେଲି, ପୁଅର ବି ଗୋଟେ ଦୁଇଟା ପୁଅ, ପୁଅ ସାନ ପୁଅଟା ବି ମାରିଦେଲେ ସେଇମାନେ, ଆଉ ଗୋଟେ ବୋଲି ବି ନାଚିକି ଧରିକି କେମିତି ଚଳିବେ ଝିଅ ଝିଅ ବାଟରେ? ମୋ ବାଟରେ ମୁଁ ଆସିଲି, ତିନି ତିନି ଥର ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲି, ଆସିଲେ ପରେ ଆଜି ତିନି 5 ଥରରେ ଆଜି ଭେଟ ପଡ଼ିଲି। ଦେଖା ହେଲେ କହିଲେ ଯେ ଯେତେ ଥର ଆସିଲି, ଜଣେ ପୋଲିସ ଭାଇ ପୋଲିସ ଜଣେ ବହୁତ ସାହାଯ୍ୟ କରିଛନ୍ତି, ସେ କହିଲେ କି ମା ହେଡ଼ଲାଇନ୍ ତଳେ ଲେଖା ହେଉଥିବ, ସେଇଟା ଦେଖିବ, ଯେଉଁଦିନ ତାଙ୍କର ପାଳି ପଡ଼ିବ ସେଇଦିନ ଆସିବ। ତେଣୁକରି ତାଙ୍କ କଥାକୁ ମୁଁ ଅନୁଭବ ଇଏ କରିକିରି ଦେଖିକିରି ଆସିଲି ଆଜି, ଆଜି ଆସିକି ଦେଖା ହେଲି ସତ, କିନ୍ତୁ ନ୍ୟାୟ ମିଳୁଛି କି ନାହିଁ ବୋଲି ଅପେକ୍ଷା କରିଛି। ଯେ ମୋର ଯେତେ ଦୂର ଆଶା, ମୁଁ ନ୍ୟାୟ ପାଇବାକୁ ମୁଁ ଆଶା କରିକିରି ରହିଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଲେ ଯେ ଲେଖିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଜଣେ କହୁଛନ୍ତି କ'ଣ ଆଇନ ମନ୍ତ୍ରୀ କହିଲେ ଯେ ମା ଧରିନାହାନ୍ତି। ମୁଁ କହିଲି ନା ନା, ହଉ ତୁମେ ଯା ଡିଜିଙ୍କୁ ଫୋନ କଲେ, ମୁଁ ଆଗରେ କିନା ଡିଜିଙ୍କୁ ଫୋନ କଲେ, ମୋ ସାଙ୍ଗରେ ବି ଆଡ଼େ ପକେଟେ ପୁଅ ବି ଅଛନ୍ତି, ଆଉ ତା'ପରେ ଖୋର୍ଦ୍ଧା ଏସ୍ଡିପିଓକୁ ଫୋନ କଲେ, ଲେଖିକି ବି ଦେଇଛନ୍ତି, କହିଲେ ତାଙ୍କୁ ନେଇକି କାଲି ତୁରନ୍ତ ଜଣେଇବ, କେସ୍ କରିଛ କାହିଁକି ଦୋଷୀ, କାହିଁକି ଆରେଷ୍ଟ କରୁନ, ତାଙ୍କୁ ତୁରନ୍ତ ଆରେଷ୍ଟ କର। ପଇସା ମାଗୁଥିଲା ସୁଶାନ୍ତ କୁମାର ବେହେରା, ପଇସା ମାଗୁଥିଲା, ଇଆଡ଼େ କହୁଛି ପଇସା ନେଇଯା ରହିଯା, ସିଆଡ଼େ କହୁଛି ପଇସା ଦେଲା, କେସ ବୁଝିବି? ଏଡ଼େ କହୁଛି ପଇସା ନେଇକି ମା ରହିଯା, କିନ୍ତୁ ଟଙ୍କା ସିଏ ଖାଇଛି, ଡକ୍ଟର ବୟନ ଦେଉଛି ଯେ ପୁଅକୁ ମାରିକି ପକାଇ ଦେଇଛି, କିନ୍ତୁ ଏଇ ଯେଉଁ ଆଗ ଏସ୍ପି ଥିଲା ଖୋର୍ଦ୍ଧାରେ, ଯିଏ ଏସ୍ପି ଆଗରେ ଥିଲେ, ସିଏ କିଛି ଇଏ କଲାନି, ସିଏ ବି କାଙ୍ଗାଳ ଦରିଦ୍ରଶଳା, ପଇସା ଖାଇକରି ଏମିତି କଲା। ତା'ପରେ ଆର୍ଚିନାଲ ଏସ୍ପି ଯିଏ ଆସିଛନ୍ତି ଟାଙ୍ଗୀ ଖୋର୍ଦ୍ଧା ଆର୍ଚିନାଲ ଏସ୍ପି, ସେ ଏସ୍ପି ହେଇ ଯାଇକି କହିଲେ କି 2 ଫୁଟ ପାଣିରେ ଗୋଟେ ପିଲା ପଡ଼ିକି ମରିଯିବ, ଅସମ୍ଭବ, ଜବରଗଡ଼ ଭେଣ୍ଡା ପୁଅ, ସିଏ ମରିନି, ତାକୁ ମରାଯାଇଛି, କ'ଣ ପାଇଁ ସୁଶାନ୍ତ ଆରେଷ୍ଟ କରୁନି ତାକୁ? ନା ଆଜ୍ଞା, ଆଜ୍ଞା କହିଲା କେସ୍ କଲା, କିନ୍ତୁ ଆର୍ଚିନାଲ ଏସ୍ପିଙ୍କ ସକାଶୁ କେସ୍ କରିଛି, କେସ୍ କରିକି କିନ୍ତୁ ଆରେଷ୍ଟ କରୁନି। ଡକ୍ଟର କହୁଛି, ବୟାନ ଦେଉଛି ଡକ୍ଟର, ଯା ଆଗରୁ ଅଭିଯୋଗ ଏଇଠିକି ଆସିବା କଥା କହୁଛନ୍ତି ଆପଣ? ହଁ, ସେଠିକି ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଦେଖାଇ ଦିଅନ୍ତିନି, ଏଠି କିନ୍ତୁ ଦେଖାଇଦେଲେ, କିନ୍ତୁ ସେଠି ଦେଖା କରିଦେଲେନି, ଏଠି କିନ୍ତୁ ସୁମନ୍ତ ସ୍ୱାଇଁଙ୍କ ସକାଶେ ମୁଁ ଦେଖା ହେଇପାରିଲି, କିନ୍ତୁ ସେଠି ଦେଖାଇ ଦିଅନ୍ତିନି, ସେଠି ଯିଏ ଆସନ୍ତି ତଳ ତଳିଆ ଫେରାଇ ଦିଅନ୍ତି, 4 ଫେର ଆଇଛି, ମାନେ ଆମ ସାହି ଆମ ଗାଁ MLA ଇଏ କ'ଣ କରିବେ? ଏ ତ ଖଣ୍ଟ ଗୁଡ଼ାକ MLA କ'ଣ କରିବେ? MLA ପୁରା ପଇସା ପାଉଛନ୍ତି, MLA ପୁରା ନିଜ ଯୋଗାଡ଼ କଲା ଯେ ଆଗ ପୂର୍ବ ନିର୍ବାଚନରେ MLA ଥିଲା ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସିଏ କହିଲେ ଯେ ମୋ ପାଖକୁ ଆସିଥିଲେ, ମୁଁ ଆଉ ଜାଣିନି ମର୍ଡ଼ର କେସ୍ ବୋଲି, ମୁଁ ବହୁତ ଆପଣଙ୍କ ପାଖରେ ଭୁଲ କାମ କରିଛି, ଯେହେତୁ ମୁଁ ଦଣ୍ଡ ପାଇଛି କହିଛନ୍ତି, ଆଉ ଆପଣଙ୍କ ପୁଅକୁ ମରାଯାଇଛି, ମୁଁ ଜାଣିନଥିଲି, ମୁଁ ଆଉ କ'ଣ କରିପାରିବି, ଆପଣଙ୍କ ପାଖରେ ଭୁଲ ମାଗୁଛି। 26 ବର୍ଷର ପୁଅ ମା, ପୁଅ ମୋବାଇଲ ଦୋକାନ ଯାଇଥିଲା, ଅଟୋ ଚଲାଉଥିଲା, ଶୁଣିବେ ବୋଲି କା ମୋର ଆଶା ନାହିଁ, ଯଦି ଆଶା ନାହିଁ, ଆଶାରେ କିନା ଆସିଛି, ଯଦି ଶୁଣିବେ ଭଲ କଥା, ଆପଣମାନେ ଅଛନ୍ତି, ଯଦି ପ୍ରକୃତ ଗୋଟେ ମା ମୁହଁର ଆଖିରେ ରକ୍ତ ଧରୁଥିବ, ଯଦି ନ ବୁଝିବ, ଯଦି ଉପର ବେଳା ଥିବ, ସତରେ ସେ ଦିନେ ନା ଦିନେ ଦେଖେଇବ ତାଙ୍କର ବି ସେଟା। ଏତିକି କହୁଛି, ଆପଣଙ୍କୁ ଧନ୍ୟବାଦ ଦେଉଛି।